नमस्कार बंधुगण, जय सूर्यदेव। भागवत महापुराण ओडिया चैनल आपण मानक स्वागत। आज आपण मानक पई प्रस्तुत सूर्य पुराण। एही पुराण पाठ करिबा किंबा श्रवण करिबा द्वारा मनुष्य जीवन में आरोग्य, तेज, सकारात्मक शक्ति एवं सफलता प्राप्त होता है। एही पवित्र ग्रंथ को पढ़िले अनेक प्रकार लाभ मिलता है। नियमित भावे सूर्य पुराण पाठ करिबा किंबा श्रवण करिबा, सूर्यंक उपासना करिबा कौनसी प्रकार चर्म रोग एवं आखि संबंधी रोग होई न थाए। एही पुराण श्रवण करिबा द्वारा मानसिक शांति एवं पुण्य प्राप्ति होई थाए। तेबे आसंतु बंधुगण, आरंभ करिबा सूर्य पुराण। चैनल जदि नुआ अछंती चैनल टिको सब्सक्राइब करी कमेंट बॉक्स रे जय सूर्यदेव लिखा जमा भी भूलें। तेरे आसतु सूर्य पुराण आरंभ करने पूर्व प्रथमे सूर्यदेवंकर स्तुति पाठ करिबा। जय जय आदिदेव, जय निराकार, जय जय सहस्रांश, जय दिवाकर, धवल अम्बुजधर, कश्यप तनुज, महापाप हर देव, तेजराज सूर्य, महारुद्र महाज्ञानी, सर्वलोक स्वामी, छाया प्राण धन जय, जय अंतर्यामी, कोटि तेज राशि घेनी, दिशुछ सुंदर, तिमिर विध्वंसी प्रतिभा, अनंत भास्कर, वनज कुसुम सम, श्रीअंग सुषमा, स्वतः प्रदीप्त तनु, नाहि ता उपमा, कंठे हार कर्णे स्वर्ण, कुंडल शोभित, बहु अछि कुंडलरु अमृत निरत, जय देव देव जय आदित्य हृदय, जय जय नारायण, जय मृत्युंजय, जय मारकंड सर्व रोगनाशकारी, प्रणति जनर हृद पाप तापहारी, जय दिनेश पद्मेश, सुरेश हृदेश, त्रिवर्णी विरूप राशि, अनंत शेष, लोहित चंदनाधि हे ग्रह कुलपति, बिरंची नारायण है घेनम विपत्ति, जय कोणार्क बिहारी और कर विभानु, जय दीननाथ जय कश्यपंक सुन, रविवार एकादशी रवि नारायण, नामे ख्यात चराचरे पसंती शरण, जग कल्पा छाया माया हृदय ईश्वर, कल्याणकारी तुमे जीव जगतर, श्रीकृष्ण नंदन सांब निश्चल भकति, करी महाकुष्ठ रोगु होइले मुक्ति, उदयाचल बिहारी घेनम आरती, दीनबंधु स्थावर है जंगम विभूति, जय शरण रक्षण अगतिर गति, तब पाद पद्मे रहु निश्चले ममति, अप्रेमय विश्व ज्योति रवि नारायण, पातकी शेखर मुहि घेन हे शरण, जनाए विनय भरे प्रभु मो प्रणति, संसार को शणु मते दिय सदगति, तो ही माता तो ही पिता तो ही सहोदर, अबोध तनुज मुहि घेन नमस्कार। एबे आसंतु आरंभ करिबा सूर्य पुराण। आजिर विषय रही वीरसेन राजा संगे महादेव साक्षात शनि ग्रह पूजा। पार्वती उवाच, बोलते पार्वती तुम्भे सोण महेश्वर,
ଏ ଦାସୀ ଉପରେ ନାଥ ସୁଦୟା ଯେ କର। କୁହ କୁହ ନାଥ ଏଉ ତାରୁ କିସ ହେଲା, ଶୁଣିବାକୁ ମୋର ବଡ଼ ଶରଧା ବଳିଲା। ଶଙ୍କର ବାଚ ଶଙ୍କର କହନ୍ତି ପ୍ରିୟେ ଶୁଣ ମନ ଦେଇ, କହୁଅଛି ତୁମ ମନ ସଂଶୟ ଫିଟାଇ। ଏକ ଦିନେ ସଭା କରି କିରାତର ଜନ, ବୋଲନ୍ତି ହେ ସଭା ଜନେ ଶୁଣ ମୋ ବଚନ। ଏ ଯେ ବୀରସେନ ରାଜା ସିନ୍ଧୁ ଦଣ୍ଡଧର, ପଞ୍ଚାଳ ରାଜା ଅଟଇ ମୈତ୍ର ତାଙ୍କର। ଦୁଇ ଜଣ ମହାବୀର ମହାଧନୁର୍ଦ୍ଧର, ନାମ ଶୁଣି ସ୍ୱର୍ଗପୁରେ କମ୍ପେ ଚକ୍ରଧର। ଭାଗ୍ୟଦୋଷେ ବୀରସେନ ହେଲେ ହତଶିରୀ, ଶତ୍ରୁମାନେ ତାହାଙ୍କର ରାଜ ନେଲେ ହରି। ସାହା ତାଙ୍କୁ ହୋଇଛନ୍ତି ପଞ୍ଚାଳ ନନ୍ଦନ, ପରୋପକାରୀ ଧାର୍ମିକ ଅତି ଗୁଣବାନ। ସଙ୍ଗରେ ଘେନି ଆପଣା ସୈନ୍ୟ ଯେ ସାମନ୍ତ, ବେଗ କରି କରେ ଧରି ଆସ ଅସ୍ତ୍ର ଶସ୍ତ୍ର। ଶତ୍ରୁ ମାରି ସିନ୍ଧୁ ଦେଶେ ରାଜା କରାଇବା, ଏ ବିଶ୍ୱଭୁବନେ ଯଶ କୀରତି ରଖିବା। ଶୁଣି ସାମନ୍ତ ନୃପତି ସମସ୍ତେ ଉଠିଲେ, କଠୋର ପ୍ରତିଜ୍ଞା କରି ଜୟଧ୍ୱନି କଲେ। ସିନ୍ଧୁ ନୃପତିଙ୍କ ପାଇଁ ଦେବୁ ଏ ଜୀବନ, ମରଣେ କରନ୍ତି ଭୟ କାପୁରୁଷ ଗଣ। ଏତେ କହି ନିଜ ଅସ୍ତ୍ର ଶସ୍ତ୍ର ଧରି କରେ, ଯୁଦ୍ଧ ଯାତ୍ରା କଲେ ସର୍ବେ ମହାଡମ୍ବରେ। ସେମାନଙ୍କ ଦମ୍ଭ ଦେଖି କିରାତ ରାଜନ, ପରମ ସନ୍ତୋଷ ହେଲେ ଆନନ୍ଦିତ ମନ। ଆଦରେ ଘେନିଣ ଗଲେ ଦୁଇ ମିତ୍ର ବର, ଯତନରେ ରଖାଇଲେ ନିଜ ଅନ୍ତପୁର। ଗଜଦନ୍ତ ପଲଙ୍କରେ ନେଇ ବସାଇଲେ, କିରାତ ରାଜନ ସର୍ବ ରାଣୀଙ୍କୁ କହିଲେ। ଦେଖ ପ୍ରିୟ ବୀରସେନ ସିନ୍ଧୁନର ରାଣ, ଆବର ସଙ୍ଗରେ ଛନ୍ତି ପଞ୍ଚାଳ ରାଜନ। ଜାନାମେ କମ୍ପଇ ଭଏ ଏ ତିନି ଭୁବନ, ପୂର୍ବ ଭାଗ୍ୟ ବଳେ ହେଲା ତାଙ୍କ ଦର୍ଶନ। ଏ ଯେ କ୍ଷତ୍ରିୟ ପ୍ରବର ପଞ୍ଚାଳ ରାଜନ, ଏହି ଦୁଇ ନରପତି ଦୁଇ ମିତ୍ର ଜାଣ। ଶୁଣି ପୁର ନାରୀ ଗଣ ସତରେ ଆସିଲେ, ଧୀରେ ଧୀରେ ସର୍ବେ ଆଉ ନେତ୍ରେ ଅନାଇଲେ। ଦେଖି ମନ ଦ୍ରବି ଗଲା ସୀମନ୍ତିନୀ ପନ୍ତି, ବେନି ନୃପତିଙ୍କୁ ଦେବି ସକଳେ କହନ୍ତି। ନରଦେହ ଧରିଛନ୍ତି ମାନବ ନୁହନ୍ତି, ଏ ଦୁହେଁ ଗନ୍ଧର୍ବ ବା ଅମର ଅଟନ୍ତି। ଅଭିଶାପ ପାଇ ମର୍ତ୍ୟ ପୁରେ ଜନ୍ମ ହେଲେ, କିବା ହରିହର ନର ରୂପେ ବିଜେ କଲେ। ବେନି ମୂରତି କି ଧରି ଅଛି ରତି ସାଇ, କେ ବୋଇଲେ ଶୁଣ ସଖୀ ତେମନ୍ତ ନୁହଁଇ। ଦେଖି ଏହାଙ୍କ ଭ୍ରୁଲତା କାମଦେବ ବାଣ, ହରସରେ ଭାସନ୍ତି ସେ ମଧୁର ବଚନ। କି ସୁନ୍ଦର ରୂପ ଛବି କାହିଁ ନ ଦେଖିଲି, କୁନ୍ଦ ପୁଷ୍ପ ପରାଏ ଯେ ଦନ୍ତପନ୍ତି ଝଳି। ଅଖଣ୍ଡ ଚନ୍ଦ୍ରମା ନିନ୍ଦେ ସେ ଗଣ୍ଡ ମଣ୍ଡଳ, ଦେଖିଲେ କାମିନୀ ମାନେ ହୋଇବେ ବିହୋଳ। ସତୀମତୀ ଧୃତି ଚୋର ଏ ନାଗର ବର, ଦେଖିଲେ ଧୈର୍ଯ୍ୟ ହାରିବେ
ଯୁବତୀ ନିଜର ସେନାରୀ ମାନଙ୍କ ମେଳେ ଥିଲେ ରାଜଦେମା। ନବ ପଞ୍ଚ ବୟସୀ ସେ ରୂପେ ଅନୁପମା। ଚମ୍ପକ କୁସୁମ ପନ୍ତି ନିନ୍ଦେ ଅଙ୍ଗ ଆଉ ଘନ କେଶୀ ଜବା ଧରା ମୁନି ମନ ଲୋଭା। ଶରଦ ଚନ୍ଦ୍ରମା ନିନ୍ଦେ ତା ମୁଖ ମଣ୍ଡଳ ବୀଣା ଜିଣା ବାଣୀ ଭାସେ ଅତି ସୁମଧୁର। ହରିଣ ନୟନୀ ହରେ ଯୁବା ମନ ପ୍ରାଣ ନାସା ତିଳ ପୁଷ୍ପ ଜିଣି ଦିଶେ ଶୁଭନ। କର କର ଦନି ବାଳି ତ୍ରିପୁର ମୋହିନୀ କମଳ କଳିକା ପ୍ରାୟ ତାଉ ରଜବେନି। ସରୁ କଟି ନିତମ୍ବ ଯେ ଦିଶଇ ସୁନ୍ଦର ବାରଣ ଗମନି ଗତି କରଇ ମନ୍ଥର। ରଙ୍ଗ କମଳକୁ ନିନ୍ଦୁ ଅଛି ପାଦବେନି ସର୍ବଗୁଣେ ଅଳଙ୍କୃତ କିରାତ ନନ୍ଦିନୀ। ବୀରସେନଙ୍କ ଉପରେ ତା ଦୃଷ୍ଟି ପଡ଼ିଲା ମଦନ ବାଣରେ ସୁକୁମାରୀ ଘାରି ହେଲା। ଏଣେ କନ୍ୟା ରୂପେ ଦେଖି ସିନ୍ଧୁ ନରନାଥ କୁସୁମ ବାଣ ଜ୍ୱାଳାରେ ହୋଇଲେ ମୋହିତ। ବୀରସେନଙ୍କୁ ଦେଖିଣ କିରାତ ନନ୍ଦିନୀ ସ୍ଥାନାନ୍ତରେ ଗଲେ ଚଳି ରାଜା ମନ ଜାଣି। ବୀରସେନ ଠାରେ ମନ ତାହାର ଲାଗିଛି ବାରମ୍ବାର ମାରସରେ ପୀଡ଼ା ପାଉଅଛି। ଶୁଣ ଗୋ ଅମ୍ବିକା ଏହି ଅପୂର୍ବ କାହାଣୀ ପତି ଆସିବାର ଜାଣି ବୀରସେନ ରାଣୀ। ସଖୀ ସଙ୍ଗେ ଘେନି ରାଜା ନିକଟେ ମିଳିଲେ ବିନୟରେ କର ଯୋଡ଼ି ପ୍ରଣାମ ସେ କଲେ। ଦେଖି ବୀରସେନ ଦୁଃଖେ ହୋଇଲେ ଅଧୀର ବହଇଲୋ ତକ ଧାରା ନୟନ ତାଙ୍କର। ଆଜନ୍ମର ଅନ୍ଧ କି ପାଇଲା ଚକ୍ଷୁଦାନ ଦରିଦ୍ର କି ବା ପାଇଲା ଅମୂଲ୍ୟ ରତନ। ଅପୁତ୍ରିକ ଜନ କିବା ଲୋଭିଲା କୁମର ଚକର ଦେଖିଲା କିବା ପୂର୍ଣ୍ଣ ଶଶଧର। ବରଷା ଧାର ଚାତକ ମୁଖେ କି ପଡ଼ିଲା ଚନ୍ଦ୍ରକରେ କିବା ସରେ କୁମୁଦ ଫୁଟିଲା। ରବିର କିରଣେ ଯେହ୍ନେ ହସଇ ପଦ୍ମିନୀ ବିକଶି ଉଠିଲା ସେହି ପରିମୁଖ ବେନି। ମନରୁ ସକଳ ଚିନ୍ତା ଦୁଃଖ ଦୂର ହେଲା ଆନନ୍ଦେ ସିନ୍ଧୁ କି ଶେଷେ ଉଛୁଳି ପଡ଼ିଲା। ମଳିନ ମୁଖ ଦେଖିଣ ବୋଲଇ ସୁନ୍ଦରୀ କହନାଥ କାହା ପାଇଁ ହେଲେ ଏତେ ସରି। ଦଇବରେ ବଡ଼ ମନ୍ଦ ବିଚାର ତୋହର କେତେ ଦୁଃଖ ଦେଲୁ ପ୍ରାଣ ନାଥଙ୍କୁ ମୋହର। ଏତେ କାଳ ତାଙ୍କ ସଙ୍ଗୁ ହୋଇଲା ବିଚ୍ଛେଦ ତାହାଙ୍କୁ ଦେଖିଲେ ଡରେ ସ୍ୱର୍ଗେ ବଜ୍ରାୟୁଧ। ଯେ ପୁଣି ଅଟନ୍ତି ଶଶା ଗରାଧରା ପତି ଯା ବାହୁ ବଳକୁ କେହି ସମାନ ନୁହନ୍ତି। ଶରଣ ରକ୍ଷକ ଯେହୁ କ୍ଷମାର ସାଗର ନୃପତି ମୁକୁଟମଣି ଆଜ୍ଞାଧୀନ ଯାର। ତା କପାଳରେ ବିହି ଏହା ଲିଥିଲୁ ଧିକରେ ଦଇବ ଅନ୍ଧ ମନ୍ଦ ତୁ ପାଞ୍ଚିଲୁ। ତୁହି ଏକା ସିନା ବଡ଼ ଅଟୁ ଏ ଜଗତେ କେତେବେଳେ କାହାକୁ ତୁ ରଖାଉ କେମନ୍ତେ। ଉଚ୍ଚ ହୁଏ ନିଚ ପୁଣି ନିଚ ହୁଏ ଉଚ୍ଚ ସତ୍ୟ ବଚନକୁ ତୁହି କରିପାରୁ ମିଛ।
ତୋର ଇଚ୍ଛାରେ ଅମୃତ ବିଷ ପାରେ ହୋଇ ଅମୃତକୁ ହଳାହଳ କରିପାରୁ ତୁହି। ଏମନ୍ତ କହିଣ ସତୀ ପତି ପାଦେ ପଡ଼ି ବିନୟ ଭାସନ୍ତି ପୁଣି ବେନି କର ଯୋଡ଼ି। ଚିହ୍ନି ପାରିବ କି ନାଥ ଦାସୀ କି ତୁମ୍ଭର ମୁହିଁ ଅଭାଗିନୀ ସିନା ପୋଡ଼ା କର୍ମ ମୋର। ଶୁଣି ବୀରସେନ ଦୁଃଖେ ବହୁତ କାନ୍ଦିଲେ ପୂର୍ବ ଭାବ ମନେ ସ୍ମରି ତାଙ୍କୁ କୋଳ କଲେ। ବିରହ ବାଲୁକା ମରୁ କେଣେ ଘୁଞ୍ଚିଗଲା ପ୍ରେମ ସରସି ସଲିଳ ପ୍ରବାହିତ ହେଲା। ପରସ୍ପରେ କହନ୍ତି ଯେ ଦୁଃଖର କାହାଣୀ ସର୍ବ ଦୁଃଖ ଅବସାନ ହୋଇଗଲା ଜାଣି। ରାଣୀ କହୁଛନ୍ତି ଦୁଃଖେ ହେ ରାଜନ ଶୁଣ ବହୁ ଭାଗ୍ୟ ବଳେ ପୁଣି ପାଇଲି ଦର୍ଶନ। ଏତେ ଦିନେ ଦାସୀ ଅବା ପଡ଼ିଗଲା ମନେ ଶ୍ରୀମୁଖ ଲୁଚାଇଥିଲୁ ଗହନ କାନନେ। ସେତେବେଳେ ଦୁଃଖ ମୋର କେ କରେ ବର୍ଣ୍ଣନ ଏକାକୀ ବୁଲିଲି ମୁହିଁ ନିକାଞ୍ଚନ ବନ। ପାପିଅସି ବୋଲି ବ୍ୟାଘ୍ର ଭାଲୁ ନ ଖାଇଲେ କିରାତ ରାଜନ ଦେଖି ନବରେ ଆଣିଲେ। କନ୍ୟା ସମ ପାଳିଲେ ସେ ଆନନ୍ଦ ମନରେ ତାଙ୍କ ଋଣ ସୁଝି ନ ପାରିବି ଜନ୍ମାନ୍ତରେ। ତୁମ୍ଭ ଲାଗି ଶନି ଗ୍ରହ ବ୍ରତ ମୁଁ ପାଳିଲି ତାହା ଫଳେ ଏତେ ଦିନେ ଦର୍ଶନ ପାଇଲି। ଏବେ ଦୁହେଁ ଯାକ ମିଳି କରିବା ସେ ବ୍ରତ ଶନିଶ୍ଚର ହେଲେ ଆମ୍ଭ ପ୍ରତୀତ ସଚିତ। ତେବେ ପୂର୍ବ ଭାଗ୍ୟ ବା ହୋଇବ ଉଦୟ ତାହା ଶୁଣି କହୁଛନ୍ତି ବୀରସେନ ରାୟ। ଶୁଣ ଶୁଣ ପ୍ରିୟତମା ମୋ ହୃଦୟ ସରି ମୋହ ଲାଗି ଦୁଃଖ ପାଇଲୁ ତୋ ବନେ ଘୁରି। ମୁଁ ମୂଢ଼ ମନ୍ଦ କପାଳେ ମୋର ଏହା ଥିଲା ରାଜବାଡ଼ି ଧନ ରତ୍ନ ସବୁ କେଣେ ଗଲା। ରଖି ନ ପାରିଲି ମୋର ପ୍ରାଣ ପ୍ରିୟତମା ଜୀବନ ରଖିବା ହେଲା ଅତି ବିଡ଼ମ୍ବନା। ଧିକ ମୋ ଜୀବନ ଧିକ ମୋର ବୀରପଣ ଧିକ ଧିକ ମୋ ଜୀବନ ଧିକ ମୋର ଟାଣ। ତୁହି ସତୀ ପତିବ୍ରତା ସାଧି ଶିରୋମଣି ତୋ ଯୋଗେ ପୂର୍ବ ଭାଗ୍ୟ ପାଇଲେ ମୋ ପୁଣି। ଭୁଲି ନ ପାରିବି ତୋର ଋଣ କାଳେ କାଳେ ପୂଜୁଥିବି ତୋର ରୂପ ସଦା ଅନ୍ୟ ସ୍ଥଳେ। ଯେପରି କହିବୁ ତାହା କରିବି ପାଳନ ତୋର ଯୋଗୁଁ ମୁହିଁ ସିନା ଭବେ ହେଲି ଧନ୍ୟ। ଏହା କହି ପ୍ରେମ ଭରେ କଲେ ଆଲିଙ୍ଗନ ରାଣୀଙ୍କ ଗଣ୍ଡରେ ଦେଲେ ହରସେ ଚୁମ୍ବନ। ନବୀନ କିଶୋର ରାଜା ରୂପ ଅନୁପମ ନବୀନା କିଶୋରୀ ରାଣୀ ଅଟେ ଅତୁଳନ। ବିଶେଷ ବହୁତ ଦିନ ଘଟିଲା ବିରହ ବିଚ୍ଛେଦ ନଳ ହୃଦ ଦହେ ଅହରହ। ଏକାନ୍ତେ ମିଳନ ଯହୁଁ ହେଲା ଦୁହିଁଙ୍କର ମଦନ ବିନ୍ଧିଲା ସର ହୋଇଣ ଉତ୍ଫୁଲ୍ଲ। କାମର ସେ ମତ ହେଲେ ଦୁହେଁ ହର୍ଷ ଭରେ ପୂର୍ବ ମନ୍ଦ କର୍ମ ମାନ କ୍ଷଣେ ଭୁଲି ଗଲେ। ପରିଶେଷେ ରାଣୀ ହେଲେ ଶ୍ରମରେ କାତର ରାଜାଙ୍କର ପୂର୍ଣ୍ଣ ହେଲା କାମନା ମନର। ଦୁହିଁଙ୍କ ହରସ ଦୁହେଁ କଳ
ଆନନ୍ଦରେ ବିଭାବରୀ ଦୁହେଁ କଟାଇଲେ। ପାର୍ବତୀଙ୍କ ଆଗେ କହୁଛନ୍ତି ଶୂଳ ପାଣି, ରାଜାଙ୍କୁ ଦେଖି ମୋହିତ କିରାତ ନନ୍ଦିନୀ। ଏଦିନ ଜୀବ ଧମ ସେବି ମାହର, ଅନ୍ତିମେ ମିଳିବ ଯେନେ ବୈକୁଣ୍ଠପୁର। ଇତି ଶ୍ରୀ ସୂର୍ଯ୍ୟପୁରାଣେ ହର ପାର୍ବତୀ ସମ୍ବାଦେ ରାଜା ବୀରସେନଙ୍କର ରାଣୀଙ୍କ ସହ ମିଳନ ନାମ 43 ଅଧ୍ୟାୟ। 43 ଅଧ୍ୟାୟ ବୀରସେନ ରାଜାଙ୍କର ଶନିଗ୍ରହ ପୂଜା ଓ ଶନିସ୍ତବ। ଶଙ୍କର ଉବାଚ ପାର୍ବତୀ ବିନୟ ଭକ୍ତି ଦେଖି ତ୍ରିଲୋଚନ, କହନ୍ତି ଶୁଣ ଗୋ ପ୍ରିୟେ ହୋଇ ସ୍ଥିର ମନ। ଅମୃତ ସମାନ ଏହି ସୂର୍ଯ୍ୟଙ୍କ ପୁରାଣ, ଶୁଣିଲେ ସକଳ ଶୋକ ହୋଇବ ମୋଚନ। ତଦନ୍ତରେ ଯାହା ହେଲା ଶୁଣ ହେତୁ କରି, ସୁଖେ ପାହିଗଲା ସେ ଦିନର ବିଭାବରୀ। ଆକାଶରେ ଉଦେ ହେଲେ ଦେବ ଦୀନନାଥ, ଆଲୋକରେ ଉଛୁଳିଲା ସମସ୍ତ ଜଗତ। ଦ୍ୱିଜ ପୁରୋହିତ ଗଣ ପ୍ରାତ ସ୍ନାନ ସାରି, ଦେବତା ମନ୍ଦିରେ ଗଲେ ସ୍ତୁତି ପାଠ କରି। ଗାଇଲେ ପ୍ରଭାତୀ ଗାନ ବିଷ୍ଣୁ ଭକ୍ତ ଗଣ, ହରସରେ ମଗ୍ନ ହେଲେ ଜୀବ ଜନ୍ତୁ ଗଣ। ପେଚକ ଲୁଚିଲେ କ୍ରୋଟେ ଅତ୍ୟନ୍ତ ଭୟରେ, ଚୋରମାନେ ଶଙ୍କା କଲେ ଅତ୍ୟନ୍ତ ମନରେ। ବିଟପେ ବେଶ୍ୟାର ପୁରୁ ହୋଇଲେ ବାହାର, କାମିନୀ ମାନେ ତେଜିଲେ ସଜା ତଦନ୍ତର। ଲୋଭିଗଣ ଅର୍ଥ ଚିନ୍ତା କରି ମନେ ମନେ, ବୃଥା ରାତ୍ରି ଗଲା ବୋଲି ରହିଲେ ମନେ। ବୀରସେନ ନୃପ ତେଜି ସୁବର୍ଣ୍ଣ ପଲଙ୍କ, ଆସିଲେ ପଦାକୁ ଛାଡ଼ି କରି ରାଣୀ ଅଙ୍କ। ସ୍ନାନ ତର୍ପଣ ସାରି ପବିତ୍ର ସଲିଳେ, ଦେବ ଆରାଧନା କଲେ ଅତି ଭକ୍ତି ଭରେ। ଆସନେ ବସିଲେ ପତ୍ନୀ ସହ ଦଣ୍ଡଧାରୀ, ଧୂପ ଦୀପ ଅର୍ଘ୍ୟ ଦ୍ରବ୍ୟ ଡାଲା ମାନ ଭରି। ରବିନନ୍ଦନଙ୍କୁ ତହିଁ ଆରାଧନା କଲେ, ଯଥାବିଧିରେ ବିବିଧ ଫଳ ପୁଷ୍ପ ଦେଲେ। ଧୂପ ଦୀପ ନୈବେଦ୍ୟ ବିବିଧ ପ୍ରକାରେ, ସୁଝିନ ବସନ ଅଳଙ୍କାରେ ସମର୍ପିଲେ। ବିନୟରେ କର ଯୋଡ଼ି ଆଗେ ରାଣୀ ସତୀ, ଶନିଶ୍ଚର ମହାଗ୍ରହେ କଲେ ବହୁ ସ୍ତୁତି। ନମ ନମ ଶନେଶ୍ଚର ଆଦିତ୍ୟ ନନ୍ଦନ, ନମ ନୀଳମୟ ଖାୟୁ ହେ ଗୃଧ୍ର ବାହନ। ନମ ନିର୍ମାଂସ ଦେବାୟ ହେ ଜଟା ଭୂଷଣ, ନମ ପରଶୁ ହସ୍ତାୟ ବିଶାଳ ଲୋଚନ। ନମସ୍ତେ ରୁଦ୍ରାୟ ରୁଦ୍ର ରୂପୀ ସନାତନ, ନମସ୍ତେ ଦଗ୍ଧ ଦେହାୟ ତ୍ରିମୂର୍ତ୍ତି ଧାରଣ। ନମ ଶନିଶ୍ଚର ସର୍ବଗ୍ରହ ମଧ୍ୟସାର, ନମ ନମ ଦେବ ଦେବ ଜଗତ ଠାକୁର। ରାଣୀଙ୍କର ଏହି ସ୍ତୁତି ହୁନ୍ତେ ସମାପତ, ତଦନ୍ତେ ସ୍ତବ କଲେ ଭକ୍ତିରେ ନୃପନାଥ। ଜୟ ଜୟ ଛାୟା ସୁତ ରବିଙ୍କ ନନ୍ଦନ, ଜୟ ଜୟ ଶନିଶ୍ଚର ମଙ୍ଗଳ ନିଦାନ। ଜୟ ଜୟ ଗ୍ରହ ରାଜ ଶୁଭ ହର୍ତ୍ତା କର୍ତ୍ତା, ଜୟ ଜୟ ଗ୍ରହ ରାଜ ସଂସାର ବିଧାତା। ଜୟ ଜୟ ଗ୍ରହ ରାଜ ନିର୍ମାଂସ ଶରୀର, ଜୟ ଜୟ ଗ୍ରହ ରାଜ ଭାସ୍କର କୁମର। ଜୟ ଜୟ ଶନି ଗ୍ରହ ବିରାଟ ପୁରୁଷ, ଜୟ ଜୟ ଶନି ଗ୍ରହ ପୂଜ୍ୟ ଅମରେଶ। ତବ ବଳେ ଚଳାଚଳ ଏ ସାରା ସଂସାର, ତବ ବଳେ କୂଳ ଲଙ୍ଘି ନ ଆସେ ସାଗର।
तब बळे भूधर जे नटळई क्षणे तब बळे यातायात सर्वग्रह गणे विष्णु रूपी तु ही देव पालन करता विधाता रूपी हे नाथ संसार निर्माता रुद्र रूपे सारा विश्व करू तु दहन प्रलय रूपी हे देव देव निरंजन एही परिस्तुति करी राजा वीरसेन ब्राह्मण मानंकु देले मिष्टान्न भोजन दान को दक्षिणा पूजा अनुरूप देले राणी शतद्विज पादे प्रणाम करिले संतोषरे द्विज माने कल्याण बांछिले शत्रुजय करी राज्य लाउ कर भले ए विश्व भुवने रहु जस जे कीरति शुणी आनंदित हेले सिंधु नरपति ए समय महाग्रह देवस निश्चर स्तबरे संतोष हेले छायांक कुमार ज्योति रूपे शून्य मार्गे आसीन रहिले सत आदित्य रे आभात ही प्रकाशिले बोइले नृपति शुण मोहर वचन तोहर स्तवरे मुहि होइली संतोष शनिवाणी राजा शुणी ऊर्ध्व को चाहिले दक्षिण से दिव्य ज्योति विमोहित हेले पत्नी सह आनंद रे कले नमस्कार संतोष शनि बोइले माग राजा वर जहा तू मागिबू राजा देवी मोर सत्य शुणी राजा जोड़ी हस्त बोलती एमंत जेबे मते वर देव आहे ग्रहराज सर्वशत्रु को विनाशी नेबी मोर राज्य आनबरे आत कार्य नाही टी मोहर अस्तु बोली अंतर ध्यान हेले शनिश्चर शुणी राजा राणी सह आनंद होइले भक्ति भरे शनिश्चर पादे प्रणमिले शनि ग्रहंक महिमा देवे अगोचर ताहांको पूजिले सर्व कष्ट जाए दूर शुण गो भवानी शनि ग्रह पूजा कथा जहा शुणिले खंडई भव भय व्यथा इति श्री सूर्य पुराणे हर पार्वती संवादे राजा वीरसेन शनि ग्रह पूजा विधि कथने नाम 43 अध्याय। चतुर्चत्वारिंश अध्याय वीरसेन किरात और पंचाल राजा युद्ध यात्रा और जवन राजा सह युद्ध। पार्वती उवाच ईश्वर पादे प्रणमी बोलती पार्वती कुहनाथ तह केश कला सिंधुपति तुम्भ मुख शुणिले मु होइबी कृतार्थ शुणी आनंदे बोलती देव पंचमाथ। शंकर उवाच शुण हेनावती एथु अंते जाहा हेला सिंधु नर नाहात युद्ध यात्रा कला संगे छंते पंचाळेण किरात राजन शुभ बेल देखी साजिले से सैन्यगण भय बासुकी नाग जे नटेकिले शिर उछुली लंघिला कूल सागर जल सब सैन्य होइले को एका बेले ठूल सिंधु गरजन प्राय मुखरा भूगोल पदातिक सैन्य माने आगरे चलती धूली उड़ी गगने ढांकिला छायापति शुक्ल चतुर्दशी दिन से सिंधु राजन रथया रहिले धन सर कुघेनिण बाजिला जे जय शंख मंगल महुरी काहाली मर्दल ढोल घंटा भेरी तुरी पुर नारी माने हुल हुली से दियंती
एथु अंते जहा हेला शुण गो पार्वती। सैन्य सेनापति घेने सिंधु नृपराण 12 योजन रे कले शिविर निर्माण। वीरसेन ठारू सिंधु राज्य को छड़ाई जवनाधिपति से ही देशे थिले रही। दिने सभा करी बसी जतन राजन करंती विचार संगे पात्र मंत्री गण। ए समय कर जोड़ी जनाइला चार भोदेव शुणिबा हेउ जवन ईश्वर। वीरसेन नामे सिंधु देश नरवर संगे घिनी 45 किरात ईश्वर। आसुछंती तुम्ब संगे करिबे टीरण तांको संगे छंती सैन्य सेना अगणन। रहिछंती थाटे माड़ी कोटिए योजन काली प्रात काले से ही आरंभिबे रण। प्रत्यक्षरे देखिण मु आसिली मान भोदेव जवन राजा हुओ सावधान। संगे छंती अप्रमित महायोद्धागण कालजम पराए दिशंती रथिगण। इंद्रर समान दिशे सिंधु दंडधारी बेळु बंदोबस्त कर समस्त विचारी। शुणी अति क्रोध भरे जवन नृपति बोलती हे सज कर मोर सैन्य मंत्री। क्षत्रिय वंश समूले करिबे विनाश पृथ्वी देवी रक्त पाने होइबे संतोष। बाजिला जे वीर बाजा विविध रंगरे त्रिभुवन कंपी गला बाद्य शबदरे। महायोद्धा माने अस्त्र शस्त्र घेनी चलिले जे वीर दर्पे कंपाई अवनी। रथ गज अस्त्र संख्या न जाए गणन स्वर्गपुरे भय कले देखी भगवान। नर मांस भक्षण करिबे स्वान कूल मोहर प्रतिज्ञा अटे अनल टळ। एते कही तहु वीर बेश धरी गला महाक्रोध भर होई रथरे बसिला। संगे प्रताप जवन सेनापति माने नाना रंगे बजाई से वीर वाद्य गाने। रथ जे पदाति गजा रोही अश्वारोही पथ मध्य बेने सैन्य भेटा भेटी होई। गदा मुदगर बुलाई हेले पिटा पिटी परस्पर करुछंती कोपे सर वृष्टि। रथी संगे रथी कले भयंकर रण गजा रोही अश्वारोही पदाति करण। परस्पर संगरे जुझंती जे झामते विचित्र समर नाही एतिनि जगते। 16 कति मुदगर ढाल तरबारी गदा कुंत मुसळ जे छेळ छत्र छुरी। कुठार साबेली काती परशुआबर धरिछंती योद्धा माने महाभयंकर। बेनी थाट मल्ल माने होई जोड़ी जोड़ी मरामरी हेउछंती भूमि रे से पड़ी। मेघ गरजन प्राय शुभई गर्जन धनु टंकार शबदे कंपई भुवन। उड़ी पाद धूली हांके शून्य अंशुमाली अस्त्रंकर तेज दिशे तही मध्य झली। जतन सैन्य महाबलियार से माने जानती करी अद्भुत समर। भांगिला किरात थाट रणे चाहू चाहू संभाली होइण रणे न पारिले आउ। महाभय पलाइले पशिले कानन
କେହି ବା କିରାତ ପଦେ ପଶିଲେ ଶରଣ। ଦେଖି କ୍ରୋଧେ ଜର ଜର କିରାତ ରାଜନ। ବୋଇଲେ ଶୁଣରେ ଶୁଣ ପାପିଷ୍ଟ ଯବନ। ମରଣକୁ କାହିଁ ପାଇଁ କଲୁରେ ବରଣ। ଆଜି ପଠାଇବି ତୋତେ ସମନ ସଦନ। ଏ ସମୟ ସୀମନ୍ତ ନୃପତି ମାନେ ଆସି। କ୍ରୋଧେ ଘୋର ଯୁଦ୍ଧ କଲେ ତା ସଙ୍ଗରେ ମିଶି। ଅସଂଖ୍ୟ ଯବନ ସୈନ୍ୟ ପଡ଼ିଲେ ସମରେ। ଭୟ ପାଇ ଯବନ ଯେ ଶରଣ ପଶିଲେ। କ୍ରୋଧେ ଚୋଖା ସର ମାରେ କିରାତ ଈଶ୍ୱର। ଯବନ ସୈନ୍ୟରେ ପଡ଼ିଗଲା ହାହାକାର। ପବନର ଯୋଗେ ଯେହ୍ନେ ରମ୍ଭା ହୁଏ ଛିନ୍ନ। ସମରେ ପଡ଼ିଲେ ତେନେ ଯବନର ସୈନ୍ୟ। ଅସଂଖ୍ୟ ସୈନ୍ୟ ଯହୁଁ ପ୍ରାଣ ତ୍ୟାଗ କଲେ। କିରାତ ନିକଟେ କେହି ଭୟେ ନ ରହିଲେ। ପଳାୟନ ଘୋର ବନେ ସକଳେ ପଶିଲେ। ତହୁଁ ଯାଇଥିଲୁ ସେ ଯବନ ରାଜା ବୋଲେ। ବାହା ମୋର ରହୁବର କିରାତ ନିକଟ। ଅକାରଣେ କେତେ ସୈନ୍ୟ କଲା ମୋର ନଷ୍ଟ। ବେଗେ ପ୍ରବେଶିଲା ଯାଇ କିରାତ ଆଗରେ। ଆଶ୍ଚର୍ଯ୍ୟ ସମର କଲେ ମହାକୋପ ଭୋରେ। ପରସ୍ପର ବିନ୍ଧୁଛନ୍ତି ବାଛି ବାଛି ବାଣ। ଲୁଚିଲେ ଗଗନେଶରେ ଯେ ଛାୟା ରମଣ। ଅତି କୋପେ ଭାଇ ଅସ୍ତ୍ର ମାଇଲା କିରାତ। କାଟିଲା ଯବନ ତାହା ଘେନି ଅସି ପତ୍ର। ଲଜ୍ଜା ପାଇ ପୁଣି କୋପେ କିରାତ ରାଜନ। ସାରଥି ମୁଣ୍ଡ କାଟିଲା ବିହି 10 ବାଣ। ବିରଥି ହୋଇଣ ଯେ ଯବନ ନୃପବର। ଭୂମିରେ କରଇ ଯୁଦ୍ଧ ଘେନି ଗୋଦାବର। ରାଗେ ପିଟିଲାଙ୍କ ନେଇ କିରାତ ସ୍ୟନ୍ଦନ। ନୃପତି ପଡ଼ିଲା ଡେଇଁ ରଥ ହେଲା ଭଗ୍ନ। ମହାକୋପେ ଅଗ୍ନି ମୁଖ ଶକ୍ତି ବୁଲାଇଲା। ତା ମୁଖ ଶ୍ରୀଲୋକା ସମ ଅଗ୍ନି ବାହାରିଲା। ଭୟ ଯବନ ସଇନି କେହି ନ ରହିଲେ। କେହି ପୋଡ଼ି ମଲେ କେହି ଛାଡ଼ି ପଳାଇଲେ। ସୈନ୍ୟଙ୍କ ଦୁର୍ଦ୍ଦଶା ଦେଖି ଯବନ ନୃପତି। ଖଣ୍ଡା ଘେନି ନିବାରିଲେ ସେଇ ମହାଶକ୍ତି। ଏପରି ଦୁହେଁ କରନ୍ତି ବିଚିତ୍ର ସମର। ପିଟା ପିଟି ହୁଅନ୍ତି ଘେନି ଗଦା ଯେ ମୁଦ୍ଗର। ଏ ସମୟ ରଥ ଚଢ଼ି ପଞ୍ଚାଳ ଈଶ୍ୱର। ପ୍ରବେଶ ହୋଇଲେ ଯାଇ ଯବନ ଆଗର। ସରୋବର ସିଲେ ଯେହ୍ନେ ଶ୍ରୀଚରଣ ଧାର। ସରେ ସର 10 ଦିଗ ହେଲା ଅନ୍ଧକାର। ଦେଖି ଯବନ ସୈନି ପୁଣି ଗଲେ ଘେରି। ତାହା ଦେଖି ମହାକୋପେ ପଞ୍ଚାଳାଧିକାରୀ। କରନ୍ତି ପ୍ରଚଣ୍ଡ ସର ଯବନ ସଙ୍ଗରେ। ବିନ୍ଧଇବା ଛିଣ ସର ଯବନ ନିବାରେ। ମିତ୍ର କଷ୍ଟ ଦେଖି ଏ ସମୟ ବୀର ସେନ। ଯବନକୁ ଗାଳିଲା ଯାଇ ନବହନ। ତିନି ଭୁବନରେ ଯୋଦ୍ଧା ନାହିଁ ତାଙ୍କ ସମ। ଶକ୍ତି ମାରି କୋଟି ଯବନକୁ କଲେ ଭସ୍ମ। ଶୁଣ ସଖୀ ଏକ ମନେ ସୂର୍ଯ୍ୟ ପୁରାଣ। ଏଥୁ ଅନ୍ତେ ଯାହା ହେଲା କହିବି ଯେ ପୁଣ। ଏ ସୂର୍ଯ୍ୟ ପୁରାଣ ଅଟେ ସୁଧାମୟ ବାଣୀ। ଶୁଣିଣ ପ୍ରାଣୀ ତରିବେ ଭବତରଙ୍ଗିଣୀ। ଇତି ଶ୍ରୀ ସୂର୍ଯ୍ୟ ପୁରାଣେ ହର ପାର୍ବତୀ ସମ୍ବାଦେ ବୀରସେନ ପଞ୍ଚାଳ ଓ ଯବନ ରାଜା ଯୁଦ୍ଧ ବର୍ଣ୍ଣନେ ନାମ ଚତୁଚତ୍ୱାରିଂଶ ଅଧ୍ୟାୟ। ପଞ୍ଚଚତ୍ୱାରିଂଶ ଅଧ୍ୟାୟ ଯୁଦ୍ଧ କ୍ଷେତ୍ରରେ ରଣଚଣ୍ଡୀଙ୍କର ପ୍ରବେଶ ଓ ଯୁଦ୍ଧ। ପାର୍ବତୀ ଉବାଚ ବିନୟେ ପୁଛନ୍ତି ଦେବୀ ଆହେ ମହେଶ୍ୱର। ତାହା ପରେ କିସ ହେଲା କୁହନ୍ତୁ ସକଳ। ଶିବ ଉବାଚ
ବେନି ଦିନ ବେନି ରାତ୍ରି ଯୁଦ୍ଧରେ କଟିଲା, ତଥାପି ସମର ତିଳେ ବିରାମ ନହିଲା। କୋଟି କୋଟି ସୈନ୍ୟ ଗଲେ ସମନ ଭୁବନ, ଦେଖିତା ଚିନ୍ତିତ ହେଲେ କିରାତ ରାଜନ। ତିନି ଜଣ ଯାକ ବସି କରନ୍ତି ବିଚାର, ଆମର ତ ଏତେ ସୈନ୍ୟ ଗଲେ ଯମପୁର। ଯବନ ସୈନ୍ୟ ବଢ଼ନ୍ତି ନ ମରିଣ କେହି, ଏଥିର ବୃତ୍ତାନ୍ତ କିଛି ଜଣା ଯାଉନାହିଁ। କହିଲେ ପଞ୍ଚାଳ ନୃପ ଶୁଣ ବୀରବର, ଯବନ ସୈନ୍ୟ କଥା ଅତି ଅଗୋଚର। ଯୁଦ୍ଧେ ଚାହିଁ ରହି ମୁହିଁ ଦେଖିଅଛି ତାହା, ଆଶ୍ଚର୍ଯ୍ୟ ମରଣ ଶୁଣ କହୁଅଛି ତାହା। ଯବନ ସୈନ୍ୟ ଏକ ମରିଗଲେ ସରେ, ବିନ୍ଦୁ ବିନ୍ଦୁ ରକ୍ତ ମାନ ପଡ଼ି ଧରା ତଳେ। ଯେତେ ବିନ୍ଦୁ ରକ୍ତ ପଡ଼େ ଭୂମି ପରେ ଯାଇ, ପୁଣି ସେତେ ସୈନ୍ୟ ଜନ୍ମ ହୁଅନ୍ତି ତହିଁ। ଏକ ସୈନ୍ୟ ମଲେ ସୈନ୍ୟ ଶତ ହେଉଛନ୍ତି, ତେଣୁ ତାଙ୍କ ସୈନ୍ୟ ନାଶ କଦାପି ନୁହନ୍ତି। ତାହାର ଉପାୟ ଏବେ ଶୁଣ ମିତ୍ରବର, ରଣଚଣ୍ଡୀ ସାଧନା ତ ହୋଇଛି ମୋର। ଆବାହନ କରି ପୂଜା ଅବହେଳେ କଲେ, ରଣଚଣ୍ଡୀ ଆଗମନ କରିବେ ସମରେ। ଯବନ ସୈନ୍ୟ ଯେତେ ମରୁଥିବେ ରଣେ, ତାଙ୍କ ରକ୍ତ ପାନ ସେହୁ କରିବେ ତ କ୍ଷଣେ। ଧରା ତଳେ ନ ପଡ଼ିବ ତାଙ୍କର ରକତ, ସୈନ୍ୟଗଣ ତହିଁ ଆଉ ହେବେ ନାହିଁ ଜାତ। ଏହା କହି କିରାତ ଯେ ତାଙ୍କୁ ବିଦା କଲେ, ପବିତ୍ର ଭାବରେ ବସି ଦେବୀ ଆରାଧିଲେ। ଧୂପ ଦୀପ ନୈବେଦ୍ୟ କରିଣ ପ୍ରଦାନ, ବିଧି ମତେ ସେବା ପୂଜା କଲେ ସମାପନ। ତଦନ୍ତରେ ସ୍ତବ କରେ ଭକତି ସହିତ, ଜୟ ଜୟ ପାଳିନେ ବୃକ ରାଜିନୀ ମାତ। ଜୟ ଜୟ ମହାମାୟୀ ମହିଷାମର୍ଦିନୀ, ଜୟ ଜୟ ତାରାବତୀ ତାରାକ୍ଷମଣ୍ଡନୀ। ଜୟ ଜୟ ଶୂଦ୍ରାୟଣୀ ବିକାଳୀ ବିରୂପୀ, ଜୟ ଜୟ ବିଘାତିନୀ ଦେବୀ ବିଶ୍ୱବ୍ୟାପୀ। ଜୟ ଜୟ ନୃମୁଣ୍ଡ ମାଳିନୀ ବିକଟାଳୀ, ଜୟ ଜୟ ରକ୍ତ ପିପାସୀ ଗୋଜେ କରାଳି। କୋଟି କୋଟି ଡାଙ୍କିନୀ ଶାକିନୀ ପିଶାଚିନୀ, କରାଳିନୀ ମାୟାବିନୀ ଜୟ ବିରାଟିନୀ। ସହିତରେ ବୁଲୁଥାଉ ନିଶଙ୍କ ମନରେ, ଦୟା ରଖିଥାଉ ସଦା ଭକ୍ତଙ୍କ ଉପରେ। ଭକ୍ତଙ୍କ ପଢ଼ିଲେ କଷ୍ଟ ମାତା ତୁ ଧାରୁ, ବିଜୟ ଲକ୍ଷ୍ମୀଙ୍କୁ ଦେଉ କରାଳ ସମରୁ। ପଡ଼ିଲେ ବିପଦେ ଭକ୍ତ ତୁ କରୁ କରୁଣା, କି ହେବ ମୋହର ଦଶା ହେଲେ କୃପା ଊଣା। ତବ ବଳେ ବଳି ମାତ ଅଟେ ମୁଁ ଭୂତଳେ, ଏବେ ମାତା ଭାସି ଯାଉଅଛି ରସା ତଳେ। କୃପା କଟାକ୍ଷରେ ବାରେ ଦେଲେ ତୁ ନାହିଁ, ସର୍ବଭୟ ଶଙ୍କା ମନୁ ଯିବ ଦୂର ହୋଇ। ଏହିପରି ସ୍ତୁତି ଯହୁଁ କଲେ ବୀରବର, ଅକସ୍ମାତ ଦେଖା ଦେଲେ ଦେବୀ ସେହିଠାର। ଯୁଦ୍ଧେ ଚାହିଁ ରହି ମୁହିଁ ଦେଖିଅଛି ତାହା, ଆଶ୍ଚର୍ଯ୍ୟ ମରଣ ଶୁଣ କହୁଅଛି ତାହା। କୋଟିଏ ତପନ ନିନ୍ଦେ ତାଙ୍କ ରୂପ କାନ୍ତି, ତ୍ରିପୁର ମୋହିନୀ ସେହୁ ନବୀନା ଯୁବତୀ। କୁଞ୍ଚିତ କୁନ୍ତଳା ମନ୍ଦ ହାସି କୁନ୍ଦ ଦନ୍ତୀ, ସୁକୁମାରୀ ଶିରି ପାଙ୍ଗି ମତ କରି ଗତି। ବଧୂଲିୟ ଧରା ଧରା ମଣ୍ଡନା ସୁନ୍ଦରୀ, କେତେବେଳେ ରୂପ ଧରେ ମହାଭୟଙ୍କରୀ। ତାଙ୍କ ସଙ୍ଗେ ରହିଛନ୍ତି ପୁଣି କେତେ ବାଳି, କାଦେହ ଧବଳ କେହି ତ୍ରିପଣ୍ଡ ଯେ କାଳି।
ଚମ୍ପା ଫୁଲ ରଙ୍ଗ ଦିଶେ କାହାର ଶରୀର, ରକ୍ତବର୍ଣ୍ଣ କା ଶରୀର ନିନ୍ଦେ ଜବା ଫୁଲ। ଅତର୍ଷି କୁସୁମ ପରି କାତନ ଶ୍ୟାମଳ, କେହି ଅତି ନୀଳ ବନ କା ଦେହ ପିଙ୍ଗଳ। ଏହିପରି ନାନା ରୂପ ଧରି ନାରୀ ମାନେ, କମ୍ପାଇଲେ ରଣଭୂମି ନୂପୁର ରସନେ। କାର ହସ୍ତେ ଖଣ୍ଡା ପୁଣି କେ ଧରିଛି ଶୂଳ, କେହି ହସ୍ତେ ଧରି ଅଛି ମୁଦ୍ଗର ମୁଷଳ। କେହି ଅସି ପତ୍ର ପୁଣ କେ ବଜ୍ର ଶକତି, କେହି ତୀକ୍ଷ୍ଣ ମୁନା ପୁଣି କେ ଖପର କାତି। କେହି ଧରିଛି ତ୍ରିଶୂଳ କେହି ଧନୁର୍ବାଣ, କେହି ଧରି ଅଛି ଖଡ୍ଗ କୁନ୍ତ ସୁଭାଷଣ। ଫର ଫର ଉଡ଼ୁଅଛି କାହାର କୁନ୍ତଳ, ସୁଦୀର୍ଘ ନାସିକା କାର ହସ ବିକଟାଳ। କରାଳ ବଦନା କେହି ନୃମୃଣ୍ଡ ମାଳିନୀ, କାହାର ଗଳେ ଶୋଭଇ ହାଡ଼ ମାଳ ଏକା। ତ୍ରିଭୁଜା କେ ଚତୁର୍ଭୁଜା ଅଷ୍ଟଭୁଜା କେହି, ଦଶଭୁଜା କେହି ପୁଣି ବିକଟାଳ ଦେହି। ଅନେକର ମଣି ଏହିପରି ବୀର ବେଶେ, କମ୍ପାଇଲେ ତିନି ପୁର ଟହ ଟହ ହାସେ। କେଡା କହି ଉଚ୍ଚ ସ୍ୱରେ ଶୁଣରେ ପାପିଷ୍ଟ, ବୀରସେନ ରାଜ ପିମ୍ପା ହରି ନେଲୁ ଦୁଷ୍ଟ। ନ ବୁଝି ତା ସଙ୍ଗେ ପୁଣି କରୁଅଛୁ ରଣ, ସମନ ଭୁବନେ ତୁହି ଯିବୁ ଅକାରଣ। ତୋର ପାପ ଭାରା ନ ସହିଲା ବସୁନ୍ଦରୀ, ରେପା ମୋର ଆଜି ଚାହିଁ ବିସ୍ତାର କାହାରି। ନେବ ବୀରସେନ ରାଜ୍ୟ ତାହାର ଏଥର, ଅସ୍ତ୍ରେ ଶିର କଟା ହେବ ତୁମ୍ଭ ମାନଙ୍କର। ରୁଧିର ପିଇବେ ସୁଖେ ରଣ ଚଣ୍ଡୀଗଣ, ତୁମ୍ଭର ମାଂସ ଭକ୍ଷିବେ ଶୃଗାଳ ଯେ ଶ୍ୱାନ। ମୁହିଁ ରଣ ଚଣ୍ଡୀ ଶୁଣ ଶୁଣରେ ଯବନ, ମୋର ସୈନ୍ୟ ଅଟନ୍ତି ତ ଏହି ବାମାଗଣ। କ୍ଷୁଧାତୁର ଛନ୍ତି ବହୁ କାଳରୁ ଏମାନେ, ସନ୍ତୋଷ ହୋଇବେ ତୁମ୍ଭ ମାଏଶ ଭକ୍ଷଣେ। ଶୁଣିଣ ଯବନ ରାଜା ଅତି କ୍ରୋଧ ଭରେ, ଡାକି ସୈନ୍ୟଙ୍କୁ କହି ପସରେ ସମରେ। ସ୍ତ୍ରୀ ଛାର କଥାକୁ ମୁଁ ସହି ନ ପାରିବି, କାପୁରୁଷ ପରି ମତେ ମନେ ଅଛି ଭାବି। ନିଶ୍ଚୟ ଆଜିରେ ତାର ଘେନିବି ମୁଁ ପ୍ରାଣ, ଏ ନାରୀକୁ ମାର ବେଗେ ଘେନି ବୀରଗଣ। ଏମନ୍ତ କହି ଯବନ ରାଜା ରଥେ ଚଢ଼ି, ଧନ ଟଙ୍କାର କରଇ ଯେହ୍ନେ ଘଡ଼ ଘଡ଼ି। ସରବିନ୍ଧି ଦଶ ଦିଗ କଲା ସେ ଅନ୍ଧାର, ସୈନ୍ୟ ପାଦ ଭରେ ଧରା କମ୍ପେ ଥରହର। ଚାରିଆଡ଼େ ଶୁଭୁଅଛି ରେ କାର ଧ୍ୱନି, ଦେଖି ରମଣୀଏ ହୋଇ ମହାକୋପ ପୁଣି। ବିକଟାଳ ହାସେ କମ୍ପାଇଲେ ସେ ଅବନୀ, ପ୍ରମାଦ ଗଣିଲେ ଭୟେ ଭୁବନ ତିନି। ଚଣ୍ଡୀଗଣଙ୍କୁ ଡାକିଣ ପୁଣି ରଣ ଚଣ୍ଡୀ, ବୋଲନ୍ତି କୀଟ ଯବନଙ୍କର ମୁଣ୍ଡ ଗଣ୍ଡି। ଆନନ୍ଦ ହୋଇଣ ସର୍ବେ ପ୍ରିୟରେ ରକତ, ଦୁର୍ଦାନ୍ତ ଯବନ କୂଳ ହୋଇବେ ନିପାତ। ଦେବୀ ଆଜ୍ଞା ପାଇ ତହିଁ ରଣ ଚଣ୍ଡୀଗଣ, କିଳେ କିଳା ରାବ କରି ଧାଇଁଲେ ବହନ। ହୁଳହୁଳି ଦେଇ କେହୁ ମାରେ କରତାଳି, ଉଛୁଳି ଉଠେ ଶବଦେ ସେହି ଗଣସ୍ଥଳୀ। ଭେଟିଲେ ଯବନ ସୈନ୍ୟ ସମରେ ଯାଇଣ, ବିଚିତ୍ର ଭାବରେ ତହୁଁ ଆରମ୍ଭିଲେ ରଣ। ହାରିଗଲା ପରି ପଛ ଘୁଞ୍ଚା ଦେଉଥାନ୍ତି, ପୁଣି ଟହ ଟହ ହସି ଗୋଡ଼ାଇ ଯାଆନ୍ତି। ଉଚ୍ଚକୁଚ କୁଟିଳ କୁନ୍ତଳ ନେତ୍ର ଛଟା, ଦେଖିଣ ଯବନ ସୈନ୍ୟ କାମେ ଉନ୍ମତ୍ତା। ମାର ସରରେ ଆକୁଳ ଯବନ ସୈନ,
ନିଜ ନିଜ କରୁ ଖସି ପଡ଼େ ଅସ୍ତ୍ରମାନ। କାଷ୍ଠ ପାଷାଣ ପିତୁଳା ପରାୟ ସକଳେ, ସ୍ତମ୍ଭୀଭୂତ ହୋଇଣ ରହିଲେ ରଣସ୍ଥଳେ। ବିନୟ ବୋଲନ୍ତି ଶୁଣ ଆଗୋ ବାମା ଗଣ, ଆସ ଆସ ବାହୁ ପାଶେ ବାନ୍ଧିବୁ ବହନ। ପ୍ରୀତି କଲା ପରି ଚଣ୍ଡୀ ଗଣ ଯେ ଧରନ୍ତି, କାହାରି ମସ୍ତକ କାଟି ରୁଧିର ପିଅନ୍ତି। ବାହୁଦଣ୍ଡ ଖଣ୍ଡ ଖଣ୍ଡ କରନ୍ତି କାହାର, ଗଦା ମୁଦଗର ମୁଷଳ କରନ୍ତି ପ୍ରହାର। କାହାର କଟି ଭାଙ୍ଗନ୍ତି ପାଦ ଯେ କାହାର, ବକ୍ଷରେ କାହାର ନେଇ ପିଟନ୍ତି ମୁଦ୍ଗର। ରକତର ନଦୀ ଯେ ବହି ରଣସ୍ଥଳେ, ଜୀବନ ହାରିଲେ ଗଣେ ଯବନ ସକଳେ। ନାଚନ୍ତି ଯେ ଚଣ୍ଡୀଗଣ କରତାଳି ଦେଇ, ପିଅନ୍ତି ରୁଧିର ମହାନନ୍ଦେ ଭୋଳ ହୋଇ। ଭୀଷଣ ମୂରତି ଧରି ଦେବୀ ରଣ ଚଣ୍ଡୀ, ସ୍କରରେ ଗଦା ମୁଦ୍ଗର ମୁଷଳ ଭୂଷଣ୍ଡୀ। କୁନ୍ତମୁନା ଅସି ପତ୍ର ଆସି ତୀକ୍ଷ୍ଣ ଶର, ଶକତି ପରିଘ ପୁଣି ଚକ୍ର କାତି ଛେଲ। ଧରି ଯୁଦ୍ଧ କରନ୍ତି ସେ ଦାନ ବଦଳିନୀ, ତାଙ୍କ ସଙ୍ଗେ ବୀର ସେନ କିରାତ ନନ୍ଦିନୀ। ପୁଣି ପଞ୍ଚାଳେଣ ଘେନି କିରାତ ନରେଶ, ଅସଂଖ୍ୟ ଯବନ ସେନା କଲେ ଯେ ବିନାଶ। ତା ଦେଖି ଯବନ ରାଜା ମହାକୋପ ଭରେ, ଉପଧନ ରଖି ଶରମାନ ବୃଷ୍ଟି କଲେ। କିରାତ ନନ୍ଦିନୀ ବୀର ସେନ ନିକଟରେ, ଧନୁଶର ଧରି ଯବନର ସୈନ୍ୟ ମାରେ। ଯବନ ରାଜାର ଦୃଷ୍ଟି ପଡ଼ିଲା ତାଠାରେ, ଆଶ୍ଚର୍ଯ୍ୟ ହୋଇ ମନରେ ବିଚାର ସେ କରେ। ସଧିରେ ତାହାକୁ କହେ ମଧୁର ବଚନ, ଶୁଣ ଶୁଣ ଗୋ ସୁନ୍ଦରୀ ମୋର ନିବେଦନ। କାହା ସୁତା କାହାର ବନିତା ଅଟୁ ତୁହି, ତୋ ମୋହିନୀ ରୂପ ଶୋଭା ତିନି ପୁରେ ନାହିଁ। ବାରଣା ମାନା ତୁରେ ଚାରୁ ଚନ୍ଦ୍ରମୁଖୀ, ଜବାଧରା ମଣ୍ଡନାରେ ତୁହି ବାରିଳାଖି। ସୁନୀଳ କୁନ୍ତଳା ବାଜା ପ୍ରେମ ମଦାଳସୀ, ସମରଙ୍କୁ କାହିଁ ପାଇଁ ଆସିଛୁ ରୂପସୀ। ରସାଳସୀ ଅଟୁ ତୁହି ରସିକା ନାଗରୀ, କୃପା କରି କର ମୋତେ କାମ ସିନ୍ଧୁ ପାରି। ଚାଲରେ 40 ଚାଲ ମୋହର ଭୁବନ, ମହାସୁଖେ କଟାଇବୁ ତୁ ରଜନୀ ଦିନ। ସମସ୍ତ ରାଣୀଙ୍କ ମଧ୍ୟରେ ହେବୁ ପାଟନାଣୀ, ଶରଣ ଗଲି ତୋହର ପରାଣ ସଙ୍ଗିନୀ। କିଙ୍କର ପରାଏ ପାଦେ ଖଟିଥିବି ତୋର, ଆସ ଆସରେ ବାଳିଶ ନିରାଶ ନ କର। ଯବନ ରାଜାର ବାଣୀ ଶୁଣ ସେ ରମଣୀ, ମହାକ୍ରୋଧେ କଲା ତହୁଁ ସର ବୃଷ୍ଟି ପୁଣି। ସରେ ଆଚ୍ଛାଦିଲା ସେହୁ ଗଗନ ମଣ୍ଡଳ, ଲୁଚିଗଲେ ଦିନ କର ହେଲା ଅନ୍ଧକାର। ଅଦ୍ଭୁତ ସମର କଲା କିରାତ ନନ୍ଦିନୀ, ଲକ୍ଷ ଲକ୍ଷ ଯବନ ଯେ ପଡ଼ିଲେ ଧରଣୀ। ବିନ୍ଧିଲେ ଅୟୁତେଶର କିରାତ ରାଜନ, 45 ବାଣେ ମଲେ 10 ଲକ୍ଷ ଜାଣ। 5 ଲକ୍ଷ ସୈନ୍ୟଙ୍କୁ ବଧିଲେ ବୀରସେନ, ପାର୍ବତୀଙ୍କ ଆଗରେ କହିଲେ ପଞ୍ଚାନନ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ହର ପାର୍ବତୀ ସମ୍ବାଦେ, ରଣଚଣ୍ଡୀ ଯବନ ସୈନ୍ୟ ଯୁଦ୍ଧ ବର୍ଣ୍ଣନମ୍ ନାମ ପଞ୍ଚଚତ୍ୱାରିଂଶ ଅଧ୍ୟାୟ। ଷଷ୍ଠ ଚତ୍ୱାରିଂଶ ଅଧ୍ୟାୟ। କିରାତ ନନ୍ଦିନୀ ସଙ୍ଗେ ଯବନ ରାଜାର ଘୋର ଯୁଦ୍ଧ ଓ ବୀରସେନ କର୍ତ୍ତୁକ ଯବନ ନୃପତିବଦ୍ଧ। ପାର୍ବତୀ ଉବାଚ, ପାର୍ବତୀ କହନ୍ତି ମୋତେ ଦେବ ତ୍ରିଲୋଚନ, ତବ ମୁଖ ଶୁଣି ମୋ ପାତ କହେ ଉଲିନ। ଏହାପରେ କିସ ହେଲା କୁହ ବିସ୍ତାରିଣ, ତବ ଶ୍ରୀଚରଣ ତଳେ କରେ ନିବେଦନ।
शंकर उवाच ईश्वर कहन्ति शुण शुण गो पार्वती एथु अन्ते जहा हेला कहे से भारती असंख्य सैन्य रण चंडी विनाशिले चंडीगण आनंदरे रुधिर शोषिले किरात नंदिनी जाने विचित्र समर मारे जवन सैन्य को बिंधि तीक्ष्ण सर केतेबेले शूल गदा प्रहार करई केतेबेले असीवर बरगी चालई केतेबेले शक्ति कुंत मुद्गर कुठार प्रहारई किरात नंदिनी खरतर इंद्रास्त्र ब्रह्मास्त्र सह केते बाण पाशुपत आदि ताहाके करे गणना क्रोध भरे प्रहार जे करई सुंदरी अनेक जवन सैन्य गण प्राण हारी पड़िले से गण स्थले छटपट होई वीरसेन राजा जुझे विमान आरोही एही काले जवन नृपति क्रोध बही पथ गाड़िला आसी कोप भर होई दुई वीरंकर हेला भीषण समर बिंधिला जवन राजा अग्निमुख सर वरुण अस्त्रे ता काटिले वीरसेन देखि मने मने पांचे जवन राजन एजे वीरसेन राजा वीरंक ग्रणी सम्मुखे जुझिले याकु न पारिब जिणी एमंत भाड़िण सेनापति की जे डाके सर्वे फेरी जाओ एबे रथ चारि पाखे अस्त्र शस्त्र धरी एका बेले मार मार कपटे वीरसेन को जिणिबा एथर थाट मध्यरे पशि मु बिंदु अछि बाण एते कही चली गला जे पवन राण सेनापतिंकर रथ चौदिगे बेढ़िले रोसे का बेले अस्त्र मान बरसिले घेरा मध्य पड़िला जे वीरसेन राजा दक्षिण पार्श्वरे अछि किरात तनुजा अन्याय युद्ध देखिण वीरसेन तहि इंद्रदत्त अस्त्र को से प्रहारिले नेई 500 सेनापति पड़िले कगणे पुणे ब्रह्मसर वीरसेन मारे तेणे 10 लाख सेनापति सेहि सरे मले जवन नृपति लुचि रही युद्ध कले बाछि बाछि सर मान कोपे से बिंधई किरात कुमारी ताहा दुरु निबारई जवन माया न जानी पारी वीरसेन अनुक्षण बाण करू अछि बरसण जवनर सैन्य तिले मात्र न पुछंती 47 लाख लक्षणी किरात दुहिती जवन माया को बुझी पारी से सुंदरी रोसे बाण मान प्रहारी लांट करी जला बड़ी बाण से जे खर गरे गला 5 गोटी सैन्य को जे जमपुर नेला जवनर माया जाक सबु हेला चून ताहा देखि अचंबिते कहे वीरसेन काहार कुमारी तुम्भे के तुम भोर पोती के तुम भोजनने कह कह गो झटती ए विपत्ति काले मते सहाय होइल जुग जुग को गोजस कीर्ति रुहाइल जेउ उपकार आजी करिछ मोहर सुझी न पारिबी ताहा गो नारी बर हेमंत कही प्रशंसी सिंधु नरपति सारथी के चाहे आज्ञा देले को झटती
ରଥବାହା ସାରଥିରେ ଅତି ଶୀଘ୍ର କରି ଦୁଷ୍ଟ ଯବନ କୋଳକୁ ପକାଇବି ମାରି। କାହିଁ ଲୁଚି ଅଛି ପାପି ଯବନ ରାଜନ ଆଜି ବେଶୀ ତାହାକୁ ସମନ ଭୁବନ। ତହୁଁ ସାରଥି ଚଞ୍ଚଳେ ବାହିଲା ଯେ ରଥ କ୍ରୋଧେ ବାଣ ବିନ୍ଧେ ବୀର ସେନା ନରନାଥ। କେବେ ଶକ୍ତି କେବେ ଶୂଳ କେବେ ପୁଦଗର କେବେ ଭୂଷଣ୍ଡି ମୁଷଳ ପରଶୁ କୋଠାର। କେବେ ଅସି ପତ୍ର କେବେ ତମର ପ୍ରହାରେ ଲକ୍ଷ ଲକ୍ଷ ସୈନ୍ୟଗଣ ଗଲେ ଯମପୁରେ। ମହାଭୟ ଭାଙ୍ଗି ଗଲେ ଯବନ ସୈନୀ ରଥ ଆରୋହୀଣ ସେ ଯବନ ନୃପମଣି। ହସ୍ତେ ଧନୁଶର ଧରି ଓଗାଳିଲେ ପଥ ବୋଇଲେ ଶୁଣରେ ବୀର ସେନା ନୃପନାଥ।